ହାଇ ଷ୍ଟୁଡେଣ୍ଟ, ମୁଇଁ ବୁଲୁ ନନ୍ଦ। ନନ୍ଦ ଟ୍ୟୁଟୋରିଆଲ କେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆର୍ ଆଜି ଆମେ ପଢ଼ବା ଲାଗି ଯାଉଛୁ ନବମ ଶ୍ରେଣୀର ଜୀବ ବିଜ୍ଞାନ। ଜୀବ ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର ନାଁ ହେଲା ଜୈବ ବିବିଧତା ବା ଯାହାକି ଆମେ ଇଂଲିଶରେ ବାୟୋଡାଇଭର୍ସିଟି ବୋଲି କହିସୁଁ। ପିଲାମାନେ, ଜୈବ ବିବିଧତା ବା ବାୟୋଡାଇଭର୍ସିଟି ପଢ଼ବାର ଆଗରୁ ଆମେ ମାନେ କିଛି ଜୈବ ବିବିଧତା ବିଷୟରେ ଆଇଡିଆ ବା କିଛି ନଲେଜ ଆମେ ପହଲାନୁ ଜାନବାର କଥା। ଜୈବ ବିବିଧତା ମାନେ ସିମ୍ପଲି ଆମେ ବୁଝମା, ବିବିଧତା ମାନେ ହେଲା ବିଭିନ୍ନତା ବା ଡିଫରେନ୍ସ ଇଂଲିଶରେ ଯାହାକେ କହିସନ୍ ବା ପାର୍ଥକ୍ୟ ବି କହିପାରମା। ଜୈବ ମାନେ ହେଲା ଜୀବ, ମାନେ ଜୀବରେ ପ୍ରାଣୀ ଆଉ ଉଦ୍ଭିଦ ଉଭୟ ଆମର ଜୀବନ ବୋଲେ ପ୍ରାଣୀ ଆର୍ ଉଦ୍ଭିଦ ମାନଙ୍କର ମଧ୍ୟରେ ଯେନ୍ ବିଭିନ୍ନତା ବା ଯେନ୍ ପାର୍ଥକ୍ୟଟା ଅଛେ, ସେଟାକେ ଆମେ ଜୈବ ବିବିଧତା ବୋଲି କହିସୁଁ ବା ଇଂଲିଶରେ ଆମେ ସେଟାକେ ବାୟୋଡାଇଭର୍ସିଟି ବୋଲି କହିସୁଁ। ହେଲା ପିଲାମାନେ, ତ ଆଗକେ ବଢୁ। ଇନ ଯାହାଟା ଦିଆ ହେଇଛେ, ଆମର ଗୋଟେ ଉଦାହରଣ ଦିଆ ହେଇଛି। ବିବିଧତା ମାନେ ଯେମିତି ତୁମେ ଆଉ ତୁମର ସାଙ୍ଗକେ ଯଦି ଆମେ ଏକ୍ଜାମ୍ପଲ ହିସାବରେ ବା ଉଦାହରଣ ହିସାବରେ ନମା, ତୁମର ଆଉ ତୁମର ସାଙ୍ଗର ମଧ୍ୟରେ କାଣା କାଣା ଡିଫରେନ୍ସ ବା କାଣା କାଣା ପାର୍ଥକ୍ୟ ଅଛେ, ସେଟାକେ ଆମେ ତୁମର ଆଉ ତୁମର ସାଙ୍ଗ ମାନଙ୍କର ଭିତରେ ଭିତରର ପାର୍ଥକ୍ୟ ବା ବିବିଧତା ବୋଲି କହେମା। ସେମିତି ଗୋଟେ ମନୁଷ୍ୟକେ, ଗୋଟେ ମନୁଷ୍ୟ ଆଉ ଗୋଟେ ମାଙ୍କଡ ଯଦି ଦୁଇଜଣଙ୍କର ଭିତରେ ଯଦି ତୁଳନା କରମା, ଦୁଇଜଣଙ୍କର ମଧ୍ୟରେ ଯେନ୍ ପାର୍ଥକ୍ୟ ବା ସାମଞ୍ଜସ୍ୟ ଅଛେ, ସେଟାକେ ଆମେ ମନୁଷ୍ୟ ଆଉ ମାଙ୍କଡ ଭିତରେ ଥିବା ବିବିଧତା ବୋଲି କହେମା। ବୋଲେ ଏଥିରୁ ଆମେ ଗୋଟେ ଜିନିଷ କହିପାରମା ଯେ ବିଭିନ୍ନ ଜୀବ ଯେମିତି ମାନେ ପ୍ରାଣୀ ହଉ କି ଉଦ୍ଭିଦ ହଉ ବା ଗୋଟେ ପ୍ରାଣୀ ମାନଙ୍କର ଭିତରେ ଫେର ଗୋଟେ ମନୁଷ୍ୟ ହଉ କି ମାଙ୍କଡ ହଉ କି ବିଭିନ୍ନ ଅଲଗା ପଶୁ ବି ହଉ କି କେନ୍ସି ପକ୍ଷୀ କି ଅନ୍ୟ କେନ୍ସି ଅଣୁଜୀବ ହଉ, ସମସ୍ତଙ୍କର ଭିତରେ କିଛି ନା କିଛି ପାର୍ଥକ୍ୟ ବା ସାମଞ୍ଜସ୍ୟ ଅଛି, ଯାହାକି ଆମେ ଜୈବ ବିବିଧତା ବୋଲି କହିସୁଁ। ସେଟା ସେ ଯେନ୍ ପାର୍ଥକ୍ୟ ଅଛି, ସେ ପାର୍ଥକ୍ୟଟା ବର୍ଷ ହିସାବରେ, ବର୍ଷ ବା ତାଙ୍କର ବୟସ ହିସାବରେ ହେଇପାରେ କିମ୍ବା ଆମ ସେ ପାର୍ଥକ୍ୟଟା ମାନେ ଆକାର ଦୃଷ୍ଟିରୁ ହେଇପାରେ କିମ୍ବା ସେ ପାର୍ଥକ୍ୟଟା ଗୁଣ ଦୃଷ୍ଟିରୁ ହେଇପାରେ। ବୋଲେ ମୋଟାମୋଟି ଭାବରେ ଆମେ ଯଦି କହେମା, ଯେକୌଣସି ପ୍ରାକୃତିକ ପରିବେଶରେ ମାନେ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାରର ଜୀବମାନଙ୍କର ଏକତ୍ର ସହବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବ ଜଗତର ବିବିଧତା, diversity in living world, biological diversity ବୋଲି ଆମେ କହୁ। ତାର ମାନେ ପିଲାମାନେ ବୁଝୁ, ବୁଝ ଭଲ ଭାଷାରେ କି ପ୍ରକୃତିରେ ଯେତେ ବି ଜୀବ ରହୁଛନ୍, ସେଟା ଗୋଟେ ପ୍ରାଣୀ ହଉ କି ଉଦ୍ଭିଦ ହଉ, ସେମାନେ ତାଙ୍କର ମଧ୍ୟରେ ଥିବା ବିଭିନ୍ନତା ସତ୍ତ୍ୱେ ସେମାନେ ଏକା ସାଙ୍ଗରେ ଏକତ୍ର ସହବସ୍ଥାନ କରୁଛନ୍। ଇତାକେ ହିଁ ଜୈବ ବିବିଧତା ବୋଲି ଆମେ କହେମା। ପୃଥିବୀରେ ପ୍ରାୟ 15 ଲକ୍ଷନୁ ଅଧିକ ଜାତିର ଜୀବ ମାନେ ଥିବାର ଅନୁମାନ କରାଯାଉଛି। ବୈଜ୍ଞାନିକ ମାନେ ଏଇଟା ଅନୁମାନ କରୁଛନ୍ କି 15 ଲକ୍ଷନୁ ଅଧିକ ଜୀବ ମାନେ ଆମର ପୃଥିବୀରେ ଅଛନ୍। ଜୀବମାନଙ୍କର ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବା ଲାଗି ହେଲେ ସେମାନଙ୍କର ମଧ୍ୟରେ ଥିବା ସାମଞ୍ଜସ୍ୟ ବା ପାର୍ଥକ୍ୟ ଆମକେ ବିଚାର କରବା ଲାଗି ପଡବା। ଇ ଯେନ୍ ସାମଞ୍ଜସ୍ୟ ପାର୍ଥକ୍ୟ କେ ବିଚାର କରବାର ଲାଗି ଯେନ୍ ଉପାୟରେ ବିଚାର କରାଯାଏସି, ବୈଜ୍ଞାନିକ ଭାଷାରେ ତାକେ ଟେକ୍ସୋନୋମି ବୋଲି କୁହାଯାଏସି। ଦେଖ ପିଲାମାନେ, ଅଣ୍ଡରଲାଇନ କରିଦେଇଛେ। ଯେନ୍ ବୈଜ୍ଞାନିକ ଭାଷାରେ ଏହି ଯେନ୍ ପଦ୍ଧତି, ଯେନ୍ ପଦ୍ଧତିରେ ସାମଞ୍ଜସ୍ୟ ବା ପାର୍ଥକ୍ୟ ଆମେ ବାହାର କରିପାରମା କେନ୍ସି ଜୀବ ମାନଙ୍କର ଭିତରେ, ସେଟାକେ ଆମେ ଟେକ୍ସୋନୋମି ବୋଲି କହେସୁଁ। ହେଲା, ଆଗକେ ବଢମା। ବୈଜ୍ଞାନିକ ନାମକରଣ ମୌଳିକ ପ୍ରସଙ୍ଗ। ଦେଖ, ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ, ବହୁତ ଇମ୍ପୋର୍ଟାଣ୍ଟ ଟପିକଟେ ଏଇଟା, ବୈଜ୍ଞାନିକ ନାମକରଣ ର ମୌଳିକ ପ୍ରସଙ୍ଗ। ଇନ ଦେଖ, ସ୍ୱିଡେନ ର ମାନେ ସ୍ୱନାମଧୀନ ବୈଜ୍ଞାନିକ ଜଣେ ଥିଲେ, ଯାହାଙ୍କର ନାଁ ଥିଲା କାର୍ଲିୟସ ଲିନିୟସ। କାର୍ଲିୟସ ଲିନିୟସ ଯେନ୍ ଥିଲେ, ସେ ଉଦ୍ଭିଦ ଓ ପ୍ରାଣୀ ମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ କରିଥିଲେ। ପିଲାମାନେ, ଭଲସେ ମନେ ରଖ, କାର୍ଲିୟସ ଲିନିୟସ କାଣା କରିଥିଲେ? କାର୍ଲିୟସ ଲିନିୟସ ଉଦ୍ଭିଦ ଓ ପ୍ରାଣୀ ମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ କରିଥିଲେ ଆଉ ସେ ଶ୍ରେଣୀ ବିଭାଗ ଓ ସେ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି ବି ମଧ୍ୟ କହେସନ୍। କାଣା କହେସନ୍? ପ୍ରାଣୀ ମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କାର୍ଲିୟସ ଲିନିୟସ କେ କୁହାଯାଇସି। ସେ ଏହି ପଦ୍ଧତିକୁ କେନ୍ ଗୋଟେ ବହିରେ ଲେଖିଥିଲେ। ସେ ବହିର ନାଁ ହେଲା ସିଷ୍ଟମା ନେଚୁରେ। ଗୋଟେ ପୁସ୍ତକ ସେ ଲେଖିଥିଲେ, ଯାହାର ନାଁ ଥିଲା ସିଷ୍ଟମା ନେଚୁରେ। ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଅନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ, ଅନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ ଗୋଟେ ଅଛେ ବା ଇଂଲିଶରେ ତାକେ International Code of Biological Nomenclature ବୋଲି କୁହାଯାଇସି। ଇତାର ଦ୍ୱାରା ଏଇଟା ଗୃହୀତ ଓ ନିୟନ୍ତ୍ରିତ ହୋଇକରି ଅଛି। ଦେଖ, କାର୍ଲସ ଲିନିୟସ କହିଥିଲେ, ଶ୍ରେଣୀ ବିଭାଗର ପଦ୍ଧତିର ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗ ବା ସବୁଠାରୁ ସାନ ବିଭାଗ ଯିଏ ଅଛେ, ଭାଗରେ ଯେନ୍ ଭାଗ କରାଯାଇଛି ପ୍ରାଣୀ ଜଗତକେ, ସେତାର ନାଁ ହେଲା ଜାତି। ସେତାକେ କାଁ କୁହାଗଲା ପିଲାମାନେ? ଜାତି ବୋଲି କୁହାଗଲା। ଆଉ ସେ ଜାତିର ଉପରଟାକେ ବା ବହୁତଟେ ଜାତିକି ନେଇକରି ଗୋଟେ ପ୍ରଜାତି ଗଠିତ ହେଇছে। ଦେଖ ପିଲାମାନେ, ଲେଖା ହେଇছে, ବହୁତଟି ଜାତିକି ନେଇ କାଣା ଗଠିତ ହେଇছে? ପ୍ରଜାତି ହେଲା। କେମିତି ହେଲା? ଦେଖ ପିଲାମାନେ, ନାମକରଣ କେମିତି କରି କରାଯାଇଛି, ସେ ବିଷୟରେ ଆମେ ଟିକେ ଜାନମା। ବହୁତ ଉଦାହରଣ ମାନେ ନିଆଯାଇଛି, ଯେମିତି ସିଂହ ହେଲା, ବାଘ, କଲରାପତ୍ରିଆ ବାଘ, ବିରାଡି, ସମସ୍ତଙ୍କର ନାମକରଣ କରାଯାଇଛି। ମାନେ ସମସ୍ତେ ଫେଲିସ୍ ପ୍ରଜାତିର ବୋଲି କୁହାଗଲା। କାହା କୁହାଗଲା? ଏମାନେ ସବୁ ଫେଲିସ୍ ପ୍ରଜାତିର। ସିଂହ, ବାଘ, କଲରାପତ୍ରିଆ ବାଘ, ବିରାଡି, ଏମାନେ ସବୁ ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ ହେଲା। ସେମାନଙ୍କ ବୈଜ୍ଞାନିକର ନାମକରଣ କରାଗଲା। ଦେଖ, ଫେଲିସ୍ ଲିଓ, ଫେଲିସ୍ ଟାଇଗ୍ରିସ୍, ଫେଲିସ୍ ପାରାଡସ୍ ଓ ଫେଲିସ୍ ଡୋମେଷ୍ଟିକା, ଏ ସବୁ ନାଁ ମାନେ ଆମର ଦିଆ ହେଇଥିଲା ଆମର ବିରାଡି ଜାତିର ମାନେ ପ୍ରାଣୀ ମାନକେ, ଯେମାନେ କି ଫେଲିସ୍ ପ୍ରଜାତିର ଯାଏସନ୍। ଦେଖ ପିଲାମାନେ, ଯେତେବେଳେ ନାମକରଣ କରାଗଲା, ଇ ଯେନ୍ ଦ୍ୱିପଦ ନାମକରଣ କରାଗଲା, ଇ ଯେନ୍ ନାମକରଣ ପଦ୍ଧତି କି ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଗଲା। ଇ ପଦ୍ଧତିରେ ପ୍ରଥମ ପଦରେ ଯେନ୍ ଥିସି, ପ୍ରଥମ ପଦଟା ହେଲା ପ୍ରଜାତି ଆଉ ଦ୍ୱିତୀୟ ପଦଟା ହେଲା ଜାତି। କ୍ଲିୟର ହେଲା ପିଲାମାନେ? ପ୍ରଜାତିର ପ୍ରଥମ ଅକ୍ଷରଟି ବଡ ଲିପି ବା କ୍ୟାପିଟାଲ ଲେଟରରେ ଲେଖାଯାଇସି। କ୍ଲିୟର ହେଲା? ଜାତିର ପ୍ରଥମ ମାନେ ଅକ୍ଷରଟା ସାନ ଲିପି ବା ସ୍ମଲ ଲେଟରରେ ଲେଖାଯାଇସି। ଏତିକି ଜାଣିଲ ପିଲାମାନେ? ଦେଖ, ଶ୍ରେଣୀ ବିଭାଗର ଆଧାର କେ ଯିମା। ଶ୍ରେଣୀ ବିଭାଗର ଆଧାରରେ କେମିତି କରି ଆମର ବିଭିନ୍ନ ପ୍ରାଣୀ ମାନକେ ଶ୍ରେଣୀ ବିଭାଗ କରାଗଲା। ଦେଖ, କେତେଟା ପ୍ରାଣୀ ସମୁଦ୍ରରେ ବସବାସ କରସନ୍ ଆଉ କେତେଟା ପ୍ରାଣୀ ଯେନ୍ ଥିସନ୍, ସେମାନେ ମାଟିରେ ବସବାସ କରସନ୍। ହେଲେ ସମୁଦ୍ର ଓ ମାଟିରେ ବସବାସ କରୁଥିବା ବିଭିନ୍ନ ପ୍ରାଣୀ ମାନଙ୍କର ବିଭିନ୍ନ ପ୍ରକାର ବିଭାଗୀକରଣ କରାଯାଇଛି। ତାଙ୍କର କିଛି କ୍ୟାରେକ୍ଟର ବା ଗୁଣ ବା ଲକ୍ଷଣ କେ ନେଇକରି ଏସବୁ ବିଭାଗୀକରଣ କରାଯାଇଛି। କେତେ ଜଣ ଯେମିତି ଆମର ମନୁଷ୍ୟ ଜାତି ମାନଙ୍କ ପାଇଁ ଲୋମ ବା ବାଳ ନେଇକିରି ବିଭାଗୀକରଣ କରାଯାଇଛି, ଆର୍ ବିଶେଷ ଲକ୍ଷଣ କେ ନେଇକିରି ବି ଭାଗ କରାଯାଇଛି। ସେହିପରି ମାଛ ମାନଙ୍କର କ୍ଷେତ୍ରରେ କାତି ବା ଯାହାକି ଆମେ ଇଂଲିଶରେ ସ୍କେଲ ବୋଲି କହୁଛୁ, ସେଟାକେ ନେଇକରି ଆମର ବିଭାଗୀକରଣ କରାଯାଇଛି। ଆଉ ଯଦି ଆମେ ଜୀବ ଶରୀରର ଏକକ ନେମା, ଯେମିତି କୋଷ, କୋଷକେ ନେଲା ପରେ କୋଷରେ ବି ବିଭାଜନ କରାଯାଇଛି। ଯେମିତି ସୁନ୍ୟଷ୍ଟିୟ କୋଷ ଆଉ ପ୍ରାକ୍ ନ୍ୟଷ୍ଟିୟ କୋଷକୁ ନେଇକରି ବି ଜୀବ ମାନଙ୍କର ବିଭାଗୀକରଣ କରାଯାଇଛି। ଏଟା ମୁଇଁ ଅଣ୍ଡରଲାଇନ କରିଯାଇଛି। ପିଲାମାନେ ଯଦି ଚାହିଁବ ବୋଲେ ତାকে ନୋଟ କରିପାରିବ। କ୍ଲିୟର ହେଲା? ଶ୍ରେଣୀ ବିଭାଗ ପଦାନୁକ୍ରମ। ଶ୍ରେଣୀ ବିଭାଗ ପଦାନୁକ୍ରମରେ ଆମର ଭାଗ କରାଯାଇଥିଲା ଜୀବ ଜଗତକେ। ପ୍ରଥମ ପ୍ରଥମ ସବୁଠାରୁ ତଳ ଭାଗ ଯେମିତି ହେଲା, ତାହାର ନାଁ ହେଲା ଜାତି। ବହୁଟେ ଜାତି ନେଇକିରି ପ୍ରଜାତି ଗଠିତ ହେଲା, ବହୁଟେ ପ୍ରଜାତି ନେଇକିରି ବଂଶ, ବହୁଟେ ବଂଶକେ ନେଇକିରି ବର୍ଗ, ଆଉ ବହୁଟେ ବର୍ଗକେ ନେଇକିରି ଶ୍ରେଣୀ, ଆଉ ବହୁଟେ ଶ୍ରେଣୀ ମାନକେ ନେଇକିରି ପର୍ବ ଗଠନ ହେଲା। ଆଉ ଏହି ପର୍ବ ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତରେ ବିଭକ୍ତ ହେଇଛି। ବୁଝିଲ ପିଲାମାନେ? ଠିକ ଅଛି। ତାରପରେ ଆମେ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ବିଷୟରେ ପଢମା। ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ପଢବାର ଆଗରୁ ଦୁଇଟା ବୈଜ୍ଞାନିକ ଥିଲେ, ଯେନ୍ ମାନେ କି ମାନେ ପ୍ରାଣୀ ଆଉ ଉଦ୍ଭିଦ ଦୁଇଟା ଜଗତରୁ ପଞ୍ଚ ଜଗତ ବିଶିଷ୍ଟ ବର୍ଗୀକରଣରେ ପରିଣତ କରିଦେଇଥିଲେ ପୁରା ଜୀବ ଜଗତକୁ। ସର୍ବପ୍ରଥମେ ଯେନ୍ ଥିଲେ ବୈଜ୍ଞାନିକ, ତାର ନାଁ ଥିଲା ଇ ଏଚ୍ ହେକଲ, ଯିଏକି 1844 ମସିହାରେ ଜଣେ ବୈଜ୍ଞାନିକ, ଯିଏକି ଏକକୋଷୀ ଜୀବ ମାନଙ୍କୁ ପ୍ରତିଷ୍ଠା ନାମକ ବା ପ୍ରତିଷ୍ଠା ନାମକ ଗୋଟେ ଭାଗରେ ଅନ୍ତର୍ଭୁକ୍ତ କରିଥିଲେ। ସେମିତି 1959 ବା 1959ରେ ରବର୍ଟ ହ୍ୱିଟେକର ବୋଲି ଗୋଟେ ବୈଜ୍ଞାନିକ ଯିଏ ଥିଲେ, ସେ ଏକକୋଷୀ ଜୀବ ମାନକେ ଆହୁରି ଦୁଇ ଭାଗରେ ବିଭକ୍ତ କରିଥିଲେ, ଯାହାର ନାଁ ହେଲା ମୋନେରା ଆଉ ଫଞ୍ଜାଇ। ଦେଖ।